ବାବାଙ୍କ ଉପରେ ମୋର ଅତୁଟ ବିଶ୍ୱାସ, ଯାହାଫଳରେ କି ମୁଁ ମାନେ ମୋ ପୁଅ ଯେତେବେଳେ ଜନ୍ମ ହେଇଥିଲା ସେ ମାନେ ତାକୁ ରଖା ହେଇଥିଲା ICU ଭିତରେ, ସେ ବହୁତ କଷ୍ଟ ପାଇଥିଲା। ମୁଁ ସେତେବେଳେ ହିଁ ମା ବାବାଙ୍କୁ ସ୍ମରଣ କରି କହିଥିଲି ପୁଅ ମୋର ବଡ଼ ହେଇଗଲେ ଭଲ ରହିଲେ ତାକୁ ମୁଁ ମାନେ ଦଣ୍ଡବତୀ ଯିବି, ଠାକୁରଙ୍କ ମହିମା ଯୋଗୁଁ ମୋ ପୁଅ ଆଜି ସୁସ୍ଥ ହେଇକି ରହିଛି। ସବୁବେଳେ ତାର ଦେହ ଖରାପ ଲାଗି ରହିଥିଲା, ଆମେ ସବୁବେଳେ ମେଡ଼ିକାଲ ବୋହି ବୋହି ଚାଲିଥିଲୁ ତାଙ୍କୁ। ମାନେ ଶିବରାତ୍ରିରେ ମାନେ ଶିବ ଠାକୁରଙ୍କର ଅତୁଟ ବିଶ୍ୱାସ ଆମର, ତେଣୁ ପିଲା ଆମର ଭଲ ସୁସ୍ଥ ରହିଛି। ଆଉ ଏଠି ପ୍ରବଳ ଭିଡ଼, ପ୍ରତ୍ୟେକ ବର୍ଷ ମୁଁ ଏଠି ଦୀପ ଜାଳେ, ପ୍ରତ୍ୟେକ ବର୍ଷ ମୁଁ ଉପବାସ ରୁହେ। ଆଉ ଏଠି ଶିବ ଠାକୁରଙ୍କର ଆମର ମାନେ ମହିମା ଅତୁଟ। ଏଠି ମାନେ ପଥରଙ୍କ ଉପରେ ଗାଈ ଆସିକି ପ୍ରତିଦିନ କ୍ଷୀର ଆପେ ଆପେ ସେଠି ମାନେ କେହି ଜାଣିନଥିଲେ, କିନ୍ତୁ ସେ ପଥର ଉପରେ କ୍ଷୀର ଆପେ ଆପେ ଗାଈର ଇଏ ହେଉଥିଲା। ତାପରେ ସମସ୍ତେ ସ୍ୱପ୍ନ ଦେଶ ହେବାରୁ ଏଠି ମନ୍ଦିର ପ୍ରତିଷ୍ଠା ହେଲା, ତେଣୁ ଆମେ ସମସ୍ତେ ଏଠିକୁ ପୂଜା କରିବା ପାଇଁ ଆସନ୍ତି। ଆଜି ହେଉଛି ମହାଶିବରାତ୍ରି, ତେଣୁ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଗଗନ ପବନ। ଆଜି ଶ୍ରଦ୍ଧାଳୁମାନେ ଉପବାସ ରହି ମହାଦେବଙ୍କ ନିକଟରେ ଜାଗର ଦୀପ ଜାଳିବେ, ତେଣୁ ବିଭିନ୍ନ ଶୈବ ମନ୍ଦିରରେ ଦର୍ଶନ ପାଇଁ ଭକ୍ତଙ୍କର ଦେଖିବାକୁ ମିଳୁଛି ପ୍ରବଳ ଭିଡ଼। ସେହି କ୍ରମରେ ମହାଶିବରାତ୍ରି ପାଇଁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠିଛି। ଆଉ ଆଜି ପାଇଁ ଭୋର 3:00 to 3:30 ମଧ୍ୟରେ ମଙ୍ଗଳ ଆଳତି ଓ ଅବକାଶ ନୀତି ସମ୍ପନ୍ନ ହେବ। ଏହାପରେ ସମସ୍ତ ନୀତିକାନ୍ତି ଅନୁଯାୟୀ ଭୋର 4:00 ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ହୋଇଛି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଠି ଆସିଛି, ମୁଁ ଆଗରୁ କେବେ ଆସିନଥିଲି। ତ ଏପର୍ଯ୍ୟନ୍ତ ତ ବହୁତ ଭିଡ଼ ଲାଗି ରହିଛି ସକାଳୁ, ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଆଶା କରୁଛି ଯାଇକି ଦର୍ଶନ ଭଲରେ କରିକି ଆସିବା ପାଇଁ। ତାପରେ ଫାର୍ଷ୍ଟ ଟାଇମ୍ ଆସିଛି ତ ମୁଁ ଦେଖିନାହିଁ ଏପର୍ଯ୍ୟନ୍ତ, ସିମଳେଶ୍ୱର ବାବାଙ୍କର ଦର୍ଶନ ପାଇନାହିଁ, ଦେଖିବା ଆସି। ବହୁତ ଇଚ୍ଛା ଥିଲା, ବହୁତ ଦିନରୁ ଶୁଣିଛି ବହୁତ ମହିମା ବାବାଙ୍କର ଅପାର, ତ ସେଥିପାଇଁ ଆସିଛି ତାଙ୍କ କରୁଣା ଟିକେ ପାଇବା ପାଇଁ, ଦେଖିବା ପହଞ୍ଚିକି ଆଶା କରୁଛି। ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଇଚ୍ଛା ଥିଲା, ବହୁତ ଆଗରୁ ଆସିପାରି ନାହିଁ, ଆଜି ଆସିଛି ତ ଭଲ ଲାଗୁଛି ଆଉ। ତେବେ ରାଜାଲୁକା ସ୍ଥିତ ବାବା ରାମେଶ୍ୱର ମନ୍ଦିର ଏବଂ ବମ୍ବେ ଛକ ସ୍ଥିତ ବାବା ଲୋକନାଥ ମନ୍ଦିରରେ ଜାଗର ଜାଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଉ ଏଠାରେ ଭକ୍ତଙ୍କ ପାଇଁ NYP ତରଫରୁ ପିଇବା ପାଣି, ସର୍ବତ, ଚା ଆଦି ବ୍ୟବସ୍ଥା କରାଯାଇଛି। ସେପଟେ ଚଳିତ ବର୍ଷ ବାବାଙ୍କ ପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ସେହିପରି ବହୁ ପୁରାତନ ଶୈବପୀଠ ଉଚ୍ଛେଶ୍ୱର ପୀଠରେ ଜାଗର ପାଇଁ ଚଳଚଞ୍ଚଳ ରହିଛି। ଏଠାରେ ଭୋର 4:30 to 5 ମଧ୍ୟରେ ମହାଦୀପ ଉଠିବାର ସୂଚନା ମିଳିଛି। ମୁଁ ତ କେବେ ଏଠାକୁ ମାନେ ପୂଜା କରିବା ପାଇଁ ଆସିନଥିଲି, ଆଜି ମୋ ଫାର୍ଷ୍ଟ ଟାଇମ୍ ମୁଁ ମାନେ ଉପବାସ କରି ଆସିଛି। ମୋତେ ଏଠି ବହୁତ ଭଲ ଲାଗୁଛି, ଶିବ ବାବାଙ୍କର ଆଶୀର୍ବାଦ ପାଇକି, ତାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ ମୁଁ ମଧ୍ୟ ଚାହୁଁଛି, ଏବଂ ସମସ୍ତେ ଖୁସିରେ ଭଲରେ ଥାଆନ୍ତୁ। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି କି ସମସ୍ତେ ମାନେ ଆସିଛନ୍ତି ପୂଜା କରିବା ପାଇଁ, ଏବଂ ମୁଁ ମଧ୍ୟ ଆସିଛି ପୂଜା କରିବା ପାଇଁ। ଭଗବାନଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ଧନ୍ୟବାଦ। ତେବେ ମହାଶିବରାତ୍ରି ପାଇଁ ଜିଲ୍ଲାର ସର୍ବପୁରାତନ ଶୈବପୀଠ ଭାବେ ପରିଚିତ ବାଙ୍ଗ୍ରିପୁଷି ବ୍ଲକ ଗୁଲାମୁଣ୍ଡାକଟା ପଞ୍ଚାୟତର ସିମଳେଶ୍ୱର ପୀଠରେ ଚଳିତ ବର୍ଷ ପ୍ରବଳ ଭକ୍ତଙ୍କ ଜନସମାଗମ ହେବାର ଆଶଙ୍କା ଥିବାରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ, ସର୍ବପ୍ରଥମ ତ ମୁଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଭକ୍ତମାନଙ୍କୁ ସ୍ୱାଗତ କରିବି ଏବଂ ଅଭିନନ୍ଦନ କରିବି। ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ ଏଠି ଯେଉଁ ବ୍ୟବସ୍ଥା କରିଛୁ, କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ପୂଜା କରିପାରିବେ, ଏଠି ପୋଲିସ ପ୍ରଶାସନ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ରହିଛନ୍ତି ଏବଂ ଫାୟାର ଡିପାର୍ଟମେଣ୍ଟ ରହିଛନ୍ତି, NCC ପିଲା ମଧ୍ୟ ଏଠି ଅଛନ୍ତି, କେମିତି ଆମେ ମେଳାକୁ ସୁରୁଖୁରୁରେ ଭଲ ଭାବରେ ଆଜି ଭକ୍ତମାନେ ପୂଜା କରାଇପାରିବେ, ତା ପ୍ରତି ଆମର ଗ୍ରାମ ପଞ୍ଚାୟତ ଧ୍ୟାନ ଦେଉଛି ଏବଂ ଆମର କମିଟି ମେମ୍ବର ମଧ୍ୟ ଅଛନ୍ତି। ଭକ୍ତମାନଙ୍କୁ କହିବି ସେ ଭକ୍ତି ମନୋଭାବ ନେଇ ଆସନ୍ତୁ ଏବଂ ଭକ୍ତି ମନୋଭାବକୁ ନେଇ ଏଠି ପୂଜା କରନ୍ତୁ, ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବାବାଙ୍କର ଯେଉଁ ଆଶା ନେଇକି ଆସିଥିବେ ତାହା ପୂର୍ଣ୍ଣ ହେବ, ଏତିକି ମୁଁ କହିବି। ମେଳା ଆମର 22-23 ପର୍ଯ୍ୟନ୍ତ, ହୋଲି ପର୍ଯ୍ୟନ୍ତ ଚାଲିବ, ତାପରେ ବନ୍ଦ ହେବ। Thank you.
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ କୋଣାର୍କ ଲାଇଭ।